ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀରେ ଯେ କି ବାହୁବଳୀ ବିଧାୟକ ଏବେକାର କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ତାଙ୍କ ସୁରକ୍ଷା ପାଇଁ ସରକାର ଜଣକ ପିଏସ୍ଓକୁ ନିଯୁକ୍ତି କରିଛନ୍ତି ଏବଂ ସେ ପିଏସ୍ଓଙ୍କ ନାଁ ହେଉଛି ନାରଣ ଦାସ। ସେ ନାରଣ ଦାସ ଯିଏକି ହେଉଛନ୍ତି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର ପିଏସ୍ଓ ଏବଂ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ବ୍ୟକ୍ତିଗତ ଭାବେ ସୁରକ୍ଷା ଦେବାକୁ ଆସିଛନ୍ତି। କିନ୍ତୁ ଏଇଟା ଆମେ ପଚାରିବାକୁ ଚାହୁଁଛୁ, ଆଜି ଯେଉଁଭଳି ଭାବରେ ଜଣେ ମନ୍ତ୍ରୀ ନିଜର ପିଏସ୍ଓକୁ କିଭଳି ଭାବରେ, ଯେଉଁ ଆଜି ବିଜେଡ଼ିର ପ୍ରତିଷ୍ଠା ଦିବସ ଥିଲା 27ତମ ପ୍ରତିଷ୍ଠା ଦିବସ, ତାଙ୍କର ପୁଅ ଆଦିତ୍ୟ ପ୍ରତାପ ସ୍ୱାଇଁ, ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପୁଅ ଆଦିତ୍ୟ ପ୍ରତାପ ସ୍ୱାଇଁ ଆଜି ଏକ ଗଣଦୌଡ଼ ରଖିଥିଲେ ଏବଂ ସେ ଗଣଦୌଡ଼ରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପିଏସ୍ଓ ନାରଣ ଦାସ, ଯିଏକି ଆଜି ଆଦିତ୍ୟ ପ୍ରତାପ ସ୍ୱାଇଁକି ସୁରକ୍ଷା ଦେଉଥିଲେ, ଏବଂ ଯେଉଁଭଳି ଭାବରେ ଏଇଠି ମୁଁ କହିବାକୁ ଚାହେଁ ଯେ ନାରଣ ଦାସ ଜଣେ ହେଉଛନ୍ତି ପିଏସ୍ଓ, ଜଣେ ସରକାରଙ୍କର ଅଧୀନରେ ଆସୁଛନ୍ତି, କିନ୍ତୁ ସରକାରଙ୍କ ପ୍ରୋଟୋକଲ୍କୁ ସରକାରଙ୍କ ଗାଇଡ଼ଲାଇନ୍କୁ ଭାଓଲେଟ୍ କରି ଆଦିତ୍ୟ ପ୍ରତାପ ସ୍ୱାଇଁଙ୍କୁ ପିଏସ୍ଓ ନାରଣ ଦାସ କିଭଳି ଭାବରେ ପ୍ରୋଟେକ୍ସନ୍ ଦେଉଥିଲେ ଏବଂ ତାକୁ ଗାଇଡ୍ କରି ନେଉଥିଲେ ଏବଂ ତାଙ୍କ ଗଣଦୌଡ଼ରେ ନିଜେ ଦୌଡ଼ୁଥିଲେ। ଏଠି ମୋର କ୍ୱେଶ୍ଚିନ୍ ଉଠୁଛି, ନିଜେ ରଣେନ୍ଦ୍ର ପ୍ରତାପ ସ୍ୱାଇଁକି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ଗୃହମନ୍ତ୍ରୀ ଅଛନ୍ତି ନବୀନ ପଟ୍ଟନାୟକକୁ, ଯେ ପିଏସ୍ଓ ଆଜ୍ଞା ମନ୍ତ୍ରୀଙ୍କୁ ସୁରକ୍ଷା ଦେବେ ନା ପରିବାରକୁ ସୁରକ୍ଷା ଦେବେ? ନିଜର ପୁଅକୁ ସୁରକ୍ଷା ଦେବାକୁ ଆସୁଛି, ତାଙ୍କ ପୁଅ ଆଦିତ୍ୟ ପ୍ରତାପ ସ୍ୱାଇଁ ବର୍ତ୍ତମାନ ସେ କ'ଣ ଅଛନ୍ତି, ମନ୍ତ୍ରୀ ଅଛନ୍ତି କି, ବିଧାୟକ ଅଛନ୍ତି କି ସେକ୍ରେଟେରୀ ଅଫିସରେ କିଛି ପୋଜିସନରେ ଅଛନ୍ତି, ତାହେଲେ ତାଙ୍କୁ କାହିଁକି ପିଏସ୍ଓ ଆଜି ସୁରକ୍ଷା ଦେଉଛି? ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।